ନର୍ମଦା ନଦୀରେ ବୁହାଇ ଦିଆଗଲା 11,000 ଲିଟର କ୍ଷୀର। ଇଏ ଆସ୍ଥା ନା ଅନ୍ଧବିଶ୍ୱାସ? ଯେଉଁଠାରେ ହଜାର ହଜାର ଲୋକ ଭୋକ ଉପାସରେ ଜୀବନ କାଟୁଛନ୍ତି, ସେଇଠାରେ ଆସ୍ଥା ନାଁରେ 11,000 ଲିଟର କ୍ଷୀର ନର୍ମଦା ନଦୀରେ ବୁହାଇ ଦିଆଯାଇଛି। ଆଉ ଗୋଟେ କଥା ହେଲା, ଆସ୍ଥାକୁ ନେଇକି ଆମର କିଛି ପ୍ରତିବାଦ ନାହିଁ, କିନ୍ତୁ ଏଇ କ୍ଷୀର ବହୁ ମାତ୍ରା ଯେତେବେଳେ ପାଣିରେ ମିଶେ, ଅକ୍ସିଜେନ୍ ମାତ୍ରାର କମିଯାଏ ଏବଂ ପାଣିରେ ଥିବା ଜୀବଜନ୍ତୁ ଯେମିତିକି ମାଛ ହଉ ବା ଜଳ ଜୀବ ହଉ, ଅକ୍ସିଜେନ୍ ନ ପାଇ ଛଟପଟ ହୋଇ ମରିଯାଆନ୍ତି। ବାହାର ଦେଶରେ ଏଇଭଳି ଭାବେ ଗୋଟେ କ୍ଷୀର ଗାଡ଼ି ଓଲଟି ପଡ଼ି ବହୁତ ଜଳ ଜୀବ ମରିଯାଇଥିଲେ। ଏହା ଆସ୍ଥା ନା ଅନ୍ଧବିଶ୍ୱାସ? ଯେଉଁଠାରେ ହଜାର ହଜାର ଲୋକ ଖାଇବାକୁ ନ ପାଇ ଏପଟ ସେପଟ ହେଉଛନ୍ତି, ସେଇଠାରେ ହଜାର ହଜାର ଲିଟର କ୍ଷୀର ଏଇଭଳି ଭାବେ ବୁହାଇ ଦିଆଯାଉଛି। ଆପଣମାନେ କ'ଣ କହିବେ? ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଧାର୍ମିକ ବିଶ୍ୱାସକୁ କଠୋରଘାତ କରିବା ପାଇଁ ଏ ଭିଡ଼ିଓଟି ଆମେ କରିବୁ। এই ଭିଡ଼ିଓଟି ହେଉଛି ସମସ୍ତେ ସଚେତନ ହୁଅନ୍ତୁ। କ୍ଷୀରକୁ ଯଦି ଗରିବ ଲୋକଙ୍କ ମୁହଁରେ ଦିଆଯିବ, ତାହେଲେ କେତେ ପୁଣ୍ୟ ହେବ? ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।